ଆପଣ ସମସ୍ତଙ୍କ ପାଖକୁ ୟୁଟ୍ୟୁବ ତରଫରୁ ଗୋଟେ ମେଲ୍ ଆସିଥିବ। ଯଦି ଆସିନି ତ ବହୁତ ଜଲ୍ଦି ଆସିଯିବ। ଆଉ ଯଦି ବି ଆସିଯାଇଛି ବଟ୍ ଆପଣ ବୁଝିପାରୁନଥିବେ ସେ ମେଲ୍‌ର କରିବେ କ'ଣ? ତ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ମୁଁ ଅଛି ନା କହିବା ପାଇଁ। 5ଟା ଏମିତି ପଏଣ୍ଟ କହିବି, ଯଦି ଆପଣ ଏଇ ଟାଇପ୍‌ର ଭୁଲ କରୁଛନ୍ତି 2024ରେ ତାହେଲେ ଆପଣଙ୍କ ଚ୍ୟାନେଲକୁ ଡିଲିଟ୍ ହେବାରୁ କେହି ବି ବଞ୍ଚେଇ ପାରିବେନି। କେହି ବି ନାହିଁ। ସବୁଠୁ ପ୍ରଥମେ ଆପଣ ଏଇଟା ଦେଖନ୍ତୁ, ଏଇ ଟାଇପ୍‌ର ଗୋଟେ ମେଲ୍ ଆସିଥିବ ୟୁଟ୍ୟୁବ ତରଫରୁ ଆପଣଙ୍କ ପାଖକୁ। annual reminder about YouTube terms of service, community guidelines and privacy policy। ଯଦି ଆପଣ ଜଣେ ୟୁଟ୍ୟୁବର ତାହେଲେ ଆପଣଙ୍କୁ ୟୁଟ୍ୟୁବର ସବୁ ଗାଇଡଲାଇନ୍ସକୁ ଫଲୋ କରିବାକୁ ପଡ଼ିବ। କାରଣ ଏମିତି କିଛି ଫିକ୍ସ ନାହିଁ ଆପଣ ୟୁଟ୍ୟୁବରୁ 1000 2000 ଇନକମ୍ କରିପାରିବେ। ତାହାର କିଛି ଲିମିଟ୍ ନାହିଁ, ଆପଣ ଯେତେ ଚାହିଁବେ ସେତେ ୟୁଟ୍ୟୁବରୁ ଇନକମ୍ କରିପାରିବେ। ତ କିଛିଟା ଗାଇଡଲାଇନ୍ସକୁ ଫଲୋ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଯଦି ଆପଣ ଜାଣିନାହାନ୍ତି ଗାଇଡଲାଇନ୍ସର ମାନେ କ'ଣ, ତାହେଲେ ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇ ଦେଉଛି। ଫୁଟବଲ ତ ଦେଖିଥିବେ ଆପଣ, ଫୁଟବଲର ରୁଲ୍ସ କ'ଣ? ଆପଣ ଯଦି ଜାଣିଶୁଣି ଗୋଟେ ପ୍ଲେୟାରକୁ ଇଞ୍ଜର୍ଡ କରୁଛନ୍ତି କି କିକ୍ ମାରୁଛନ୍ତି, ତାହେଲେ ରେଫ୍ରି ଦ୍ୱାରା ଆପଣଙ୍କୁ ୱାର୍ଣ୍ଣିଂ ଦେଇକି ବାହାରକୁ ପଠା ହେଇଯିବ। ତ ସେଇ ଟାଇପ୍‌ର ୟୁଟ୍ୟୁବର ବି ଗାଇଡଲାଇନ୍ସ, ବହୁତ ସାରା ଗାଇଡଲାଇନ୍ସ ଅଛି। ଯଦି ଆପଣ ୟୁଟ୍ୟୁବର ଗାଇଡଲାଇନ୍ସକୁ ଫଲୋ କରୁନାହାନ୍ତି ତାହେଲେ ଆପଣଙ୍କ ଚ୍ୟାନେଲ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ତାପରେ ଆପଣ ଯେତେ ମୁଣ୍ଡ ପିଟିଲେ ବି କେହି ଶୁଣିବେ ନାହିଁ। ଦେଖନ୍ତୁ ଆପଣଙ୍କୁ ବି ଏଇ ଟାଇପ୍‌ର ୟୁଟ୍ୟୁବ ତରଫରୁ ଗୋଟେ ମେଲ୍ ଆସିଥିବ। ମେଲ୍‌ର ଏଇଠି ଦେଖନ୍ତୁ କମ୍ୟୁନିଟି ଗାଇଡଲାଇନ୍ସ ଲେଖା ହେଇଛି। ଯଦି ଆପଣ ସେଇ କମ୍ୟୁନିଟି ଗାଇଡଲାଇନ୍ସ ଉପରେ କ୍ଲିକ୍ କରୁଛନ୍ତି, ୟୁଟ୍ୟୁବର ଯେତେ ସାରା ବି କମ୍ୟୁନିଟି ଗାଇଡଲାଇନ୍ସ ଅଛି ଆପଣଙ୍କୁ ଏଇ ଟାଇପ୍‌ର ଏଇଠି ଶୋ କରିଦେବ। ତ ଏଇଠି ଦେଖନ୍ତୁ ୟୁଟ୍ୟୁବର ବହୁତ ସାରା ଗାଇଡଲାଇନ୍ସ ଅଛି। ଯଦି ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ବୁଝେଇବି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମାନେ 30 ମିନିଟ୍‌ରୁ ବି ଅଧିକ ହେଇଯିବ। ବଟ୍ ଆପଣ ଯଦି ମୋତେ କମେଣ୍ଟ କରିକି କହୁଛନ୍ତି ଗୋଟେ ସେପାରେଟ୍ ଭିଡ଼ିଓ ବନାନ୍ତୁ କମ୍ୟୁନିଟି ଗାଇଡଲାଇନ୍ସ ଉପରେ, ସେ ଯେତେ ଟାଇମ୍‌ର ହଉ ପଛେ ଚଳିବ, ତ ମୁଁ ବନେଇଦେବି। ତ ମୁଁ ଏବେ ଆପଣଙ୍କୁ 5ଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି ଯୋଉଗୁଡ଼ାକୁ ବହୁତ ସାରା ୟୁଟ୍ୟୁବର ଫଲୋ କରନ୍ତିନି, ଯାହାଦ୍ୱାରା ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହେଇଯାଏ। ଫାର୍ଷ୍ଟ ପଏଣ୍ଟ ହେଉଛି ବହୁତ ସାରା ଲୋକ ଭ୍ୟୁ ଚକ୍କରରେ, ଭ୍ୟୁ ଅଧିକ ପାଇବା ପାଇଁ ୟୁଟ୍ୟୁବର ଭିଡ଼ିଓ କେମିତି ଡାଉନଲୋଡ୍ କରିବେ ଶିଖାନ୍ତି। ଏଇଟା ହେଉଛି ୟୁଟ୍ୟୁବର ଖିଲାଫରେ ଯିବାର କଥା। ତ ଆପଣ ଏଇ ଟାଇପ୍‌ର ଭିଡ଼ିଓ ବନାନ୍ତୁ ନାହିଁ। ସେକେଣ୍ଡ ପଏଣ୍ଟ ହେଉଛି ବହୁତ ସାରା ୟୁଟ୍ୟୁବର୍ସ କ'ଣ କରନ୍ତି, ଗୋଟେ ଟପିକ୍‌କୁ ନେଇକି ବାର ବାର ଭିଡ଼ିଓ ବନାନ୍ତି, ଯାହାଦ୍ୱାରା ତାଙ୍କୁ ଷ୍ଟ୍ରାଇକ୍ ଆସିବାର ଚାନ୍ସ ଥାଏ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଟପିକ୍‌କୁ ଗୋଟେ ଥର ହିଁ ଅପଲୋଡ଼ କରନ୍ତୁ। ବାର ବାର ସେଇ ଟପିକ୍‌କୁ ରିପିଟ୍ କରନ୍ତୁନି, ଯାହାଦ୍ୱାରା ଆପଣଙ୍କୁ ୟୁଟ୍ୟୁବ ଷ୍ଟ୍ରାଇକ୍ ଦେଇପାରେ ଆଉ ପରମାନେଣ୍ଟଲି ଆପଣଙ୍କ ଚ୍ୟାନେଲକୁ ଡିଲିଟ୍ କରିପାରେ। ତ ସେ ଭୁଲ ଜମାରୁ ବି କରିବେ ନାହିଁ। ଆଉ ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କର ସେକ୍ସୁଆଲ୍ କଣ୍ଟେଣ୍ଟ। ଯଦି ଆପଣ କିଛି ଖରାପ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ତ ସେଇଟାକୁ ଟିକେ ଦୂରେଇକି ରୁହନ୍ତୁ। ସେଇ ସବୁ ଭିଡ଼ିଓ ଅପଲୋଡ଼ କରନ୍ତୁନି। ଭ୍ୟୁ ପାଇବା ପାଇଁ ଲୋକ ଆଜିକାଲି କିଛି ବି କରୁଛନ୍ତି। ଯଦି ଆପଣଙ୍କର ବହୁତ ପୁରୁଣା ଚ୍ୟାନେଲ, ବହୁତ ତାରେ ସବସ୍କ୍ରାଇବର ଅଛନ୍ତି, ତ ଏଇ ଟାଇପ୍‌ର ଭୁଲ କରନ୍ତୁ ନାହିଁ କି ଖରାପ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଆଉ ଫୋର୍ଥ ପଏଣ୍ଟ କ'ଣ ହେଉଛି, ରିୟୁଜ୍ କଣ୍ଟେଣ୍ଟ। ଆପଣ କାହାର ବି ଭିଡ଼ିଓ ଡାଉନଲୋଡ୍ କରି ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ। ନହେଲେ ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ଆସିବ, ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହବନି। ଆପଣଙ୍କ ଯଦି ସେ ଷ୍ଟ୍ରାଇକ୍ ଦେଲା, ଯାହା ଭିଡ଼ିଓ ଆପଣ ପକେଇଥିବେ ସେ ଯଦି ଷ୍ଟ୍ରାଇକ୍ ଦେଇଦେଲା ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେଇଯିବ। ତ ଦୟାକରି ନିଜର କଣ୍ଟେଣ୍ଟ ବନାନ୍ତୁ, ତା ଭିଡ଼ିଓକୁ କପି କରନ୍ତୁ ନାହିଁ କି ଡାଇରେକ୍ଟ ଅପଲୋଡ଼ କରନ୍ତୁ ନାହିଁ। ଆଉ 5 ନମ୍ବର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏବେ ନୂଆ ଗାଇଡଲାଇନ୍ସ ପଳେଇ ଆସିଛି ଯୋଉଥିରେ କି ମେନସନ୍ ହେଇଛି କି ଆପଣଙ୍କ ଯେଉଁ ଲୋକ, ବହୁତ ସାରା ଲୋକ କ'ଣ କରନ୍ତି, ତାଙ୍କ ଚ୍ୟାନେଲରେ ଭିଡ଼ିଓ ଗୋଟେ ଟପିକ୍‌ର ଥିବ, ସେମାନେ ଥମ୍ବନେଲ୍ ବନେଇଥିବେ ଆଉ ଗୋଟେ ଟପିକ୍‌ର, ସେଇଟାକୁ କୁହନ୍ତି କ୍ଲିକବେଟ୍ ଥମ୍ବନେଲ୍। ତ ସେଇ ଟାଇପ୍‌ର ଯଦି ଆପଣ କରୁଛନ୍ତି, ଆପଣଙ୍କର ଥମ୍ବନେଲ୍‌ର ଗୋଟେ ଟପିକ୍ ଅଲଗା ଆଉ ଭିଡ଼ିଓ ପୁରା ତାଠାରୁ ଡିଫରେନ୍ସ, ତ ଆପଣଙ୍କୁ ଷ୍ଟ୍ରାଇକ୍ ଆସିପାରେ, ନହେଲେ ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେଇପାରେ। ବୁଝିଲେ କି? ତ ଆପଣଙ୍କ ଏବେ କ'ଣ କରିବେ, ଯାହା ଥମ୍ବନେଲ୍ ଦେଇଥିବେ ପୁରା ସେମ୍ ଟପିକ୍ ଆପଣଙ୍କର ଭିଡ଼ିଓରେ ଥିବା ଦରକାର। ଯଦି ଆପଣ ଏପଟ ସେପଟ କରୁଛନ୍ତି, ଥମ୍ବନେଲ୍‌ରେ କିଛି ଅଲଗା ଦେଉଛନ୍ତି ଆଉ ଭିଡ଼ିଓରେ ଯଦି କିଛି ଅଲଗା ଥାଉଛି, ତାହେଲେ ଆପଣଙ୍କୁ ଷ୍ଟ୍ରାଇକ୍ ଆସିପାରେ। ଆଉ ଯଦି ଆପଣଙ୍କ ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି, ଯଦି ଆପଣଙ୍କର ଥମ୍ବନେଲ୍‌ରେ ଏମିତି କିଛି ଜିନିଷ ଥାଉଛି ଯୋଉଟାକି ଭାଇଲେନ୍ସ କରୁଛି, ୟୁଟ୍ୟୁବର ଗାଇଡଲାଇନ୍ସକୁ ଭାଇଲେନ୍ସ କରୁଛି, ମାନେ ସେଇଟା ଦେଖିବା ଦରକାର ନାହିଁ, କିନ୍ତୁ ଆପଣ ଥମ୍ବନେଲ୍‌ରେ ଦେଖେଇ ଦେଇଛନ୍ତି, ଆପଣ ସେଇଟା ବ୍ଲର୍ କରି ରଖିବା କଥା, କିନ୍ତୁ ଆପଣ ବ୍ଲର୍ କରିନାହାନ୍ତି, ତ ସେଇ ଟାଇପ୍‌ର ଜିନିଷ କେବେ ଅପଲୋଡ଼ କରିବେନି, ଥମ୍ବନେଲ୍‌ରେ ଦେବେନି। ଯୋଉଟା ଦେଖେଇବା କଥା ସେଇ ଜିନିଷ ଗୁଡ଼ାକ ଦେଖେଇବେ। ଖରାପ ଜିନିଷ ଦେଖେଇଲେ ଆପଣଙ୍କୁ ଷ୍ଟ୍ରାଇକ୍ ଆସିପାରେ, ନହେଲେ ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେଇପାରେ। ତ ଏଇ କିଛିଟା ଥିଲା ମେନ୍ ପଏଣ୍ଟ ମୁଁ ଯୋଉଗୁଡ଼ାକ ଆପଣଙ୍କୁ ଜଣେଇଦେଲି। ତ ଏଇ କିଛିଟାର ଧ୍ୟାନ ଦିଅନ୍ତୁ। ୟୁଟ୍ୟୁବର ବହୁତ ସାରା ଗାଇଡଲାଇନ୍ସ ଅଛି, ଯଦି ଆପଣଙ୍କୁ ଜଣା ନାହିଁ, ମୁଁ ଏ ଭିଡ଼ିଓରେ ତ କହିପାରିଲିନି କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଆପଣଙ୍କୁ ଜଣା ନାହିଁ ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇଦେବି ଆପଣଙ୍କ ପାଇଁ, ଯୋଉଥିରେ କି ସବୁ ଡିଟେଲ୍ସ ଥିବ, ୟୁଟ୍ୟୁବର ଗାଇଡଲାଇନ୍ସର ଫୁଲ୍ ଡିଟେଲ୍ସ ଥିବ। ଆପଣ ସେଟା ଦେଖିକି ଆପଣ ଜାଣିପାରିବେ। ଠିକ୍ ଅଛି? ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।